अरे सांगो अरे सांगो अरे सांगो प्रभाकर अरे सांगो ए फाटो मेहंदी ना को अरे सांगो प्रभाकर अरे सांगो प्रभाकर अरे केमिति अछु अरे सांगो मु भलरे अछि ମୁଁ ଭଲରେ ଅଛି सांगो दुई लोग सांगो बोली देख देना कैसे खबर को अरे सांगो प्रभाकर अरे सांगो ए तू केमिति अछु अरे तू केमिति ଅଛୁ अरे सांगो मु बहुत भलरे अछि हां मु बहुत भलरे अछि ମୁଁ ବହୁତ ଭଲରେ ଅଛି अरे सांगो अरे सांगो अरे सांगो एडी माउंट रे सांगो बोल डाको दुई जण दुई ଲୋକ ଡାକୁକି ନା दुई लोग आटो सांगो सांगो अरे सांगो ଯାହା ହଉ ରେ ସାଙ୍ଗ ବହୁତ ଦିନ ପରେ ଆମର ଦେଖା ହେଲା केमिति अछु ଆରେ କେମିତି ଅଛୁ କାମ ଦାମ କଣ କରୁଛୁ ଆରେ ତୋ ପୁଅ ଝିଅ କେତେଟା କହିଲୁ କଣ କରିବି ରେ ସାଙ୍ଗ ଚାକିରି ତ ମିଳିଲାନି ଅଟୋ ଗାଡି ଚଲେଇ ମୋ ପେଟ ପୋଷୁଛି ମୋ ସ୍ତ୍ରୀ ତ କ୍ୟାନ୍ସର ରୋଗରେ ଆଜିକି 3 ବର୍ଷ ହେଲା ଏ ଦୁନିଆ ଛାଡି ଚାଲିଗଲା ମୋର ଏକମାତ୍ର ଝିଅ ବହୁତ କଷ୍ଟରେ ତାକୁ ମଣିଷ କରିଛି ଏଇ ଗାଁ କଲେଜରେ ମୋ ଝିଅ +2 କରିଛି ଆରେ ସାଙ୍ଗ ମୋ ଖାଣି ତ ଶେଷ ହେଲା ତୋ ଖାଣି ଟିକେ କହ ମୋର ମଧ୍ୟ ଚାକିରି ବାକିରି ନାହିଁ ରେ ସାଙ୍ଗ ବାପାର ସମ୍ପତ୍ତି ଥିଲା ବୋଲି ତାକୁ କାର୍ଯ୍ୟରେ ଲଗାଇ ଆଜି ମୁଁ ମାଲିକ ହେଇଛି मोर ଆରେ मध्य ମୋର ମଧ୍ୟ ଗୋଟେ ବୋଲି ପୁଅ ଏଇ ତ ମୋ ପୁଅ ଆସିଗଲାଣି बाबा एवा ବାପା ମା ମୁଁ କଲେଜ କୁ ଯାଉଛି ଆରେ ଧନ दोनो नहीं ଆରେ ଧନ हां ଆରେ ଧନ କିଛି ନ ଖାଇ ଚାଲିଯିବୁ କିଛି ନ ଖାଇ ଚାଲିଯିବୁ କିଛି ଖାଇକି ଯାଉନ ଖାଇକି ଯାଉନୁ ନାଇଁ ମା ମୁଁ କଲେଜରୁ ଫେରିଲେ ଖାଇବି ଫେରିଲେ ନାଇଁ ନା नहीं मा कॉलेज रे फेरिले खाइबी ନାଇଁ ମା ମୁଁ କଲେଜରୁ ଫେରିଲେ ଖାଇବି ଆରେ ଆଲାପ बाबा ये किए ଜାଣିଛୁ ना बाबा ମୋ ପିଲାଦିନର ସାଙ୍ଗ ओ ବହୁତ ଦିନ ପରେ ଆମର ଦେଖା ହେଇଛି ପ୍ରଣାମ ମଉସା ଓ ହେଲା ରେ ବାବା ହେଲା हेला बाबा हेला ବାବା ହେଲା ମଣି ସାଙ୍ଗ हेला बाबा हेला ହେଲା ବାବା ହେଲା जा हो रे संग ଯାଉ ରେ ସାଙ୍ଗ ଓଟା ଦେଖିବାକୁ ଠିକ ତୋରି ପରି अरे पोटा देखिले ठीक तोरी परी ଓଟା ଦେଖିଲେ ଠିକ ତୋରି ପରି मानिबा को पड़िबो ମାନିବାକୁ ପଡିବ बाबा ବାପା एवा ହେ ମା मु जाउछी ମୁଁ ଯାଉଛି ए मौसा ମଉସା कॉलेज जीवा समय हेलानी କଲେଜ ଯିବା ସମୟ ହେଲାନି मु जाउछी ମୁଁ ଯାଉଛି आसिनी गपसप करबा ଆସିଲେ ଗପସପ କରିବା अरे बाबा ଓରେ ବାବା जा जा ଯା ଯା कॉलेज को जा आसु बाबा आसु बाबा